ଆମ ମୁଖ୍ୟମନ୍ତ୍ରୀ ପଚାରନ୍ତୁ ରତ୍ନଭଣ୍ଡାର ବିଷୟରେ ସେ ସ୍ପଷ୍ଟୀକରଣ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ପାଖକୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ଯାହା କହିବେ ସେଇଟା ଆମେ ମାନିବା ନା ଆଉ। ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ତାଙ୍କ ମନ୍ତ୍ରୀ ତ ଭେଟି ପାରୁନାହାନ୍ତି, ଆପଣମାନେ ଭେଟିବାକୁ ଚେଷ୍ଟା କରନ୍ତୁ, ଆପଣମାନେ ଭେଟିକି ପଚାରନ୍ତୁ ଯେ ରତ୍ନଭଣ୍ଡାର ବିଷୟରେ ଆପଣ ଏତେ ଦିନ ଡୁପ୍ଲିକେଟ୍ ଚାବି ମିଳିଲାନି ହେଲାନି, ତା'ର ସତ୍ୟପତ୍ର ପ୍ରକାଶ ମୁଖ୍ୟମନ୍ତ୍ରୀଙ୍କର ଆସିବା ଉଚିତ ଯେ ରତ୍ନଭଣ୍ଡାର ବାବଦରେ ସିଏ କ'ଣ କହିବେ। ମନ୍ତ୍ରୀ ଫନ୍ତ୍ରୀଙ୍କର ଭାଲ୍ୟୁ କ'ଣ ଅଛି? ମନ୍ତ୍ରୀଙ୍କର କିଛି ମୂଲ୍ୟ ନାହିଁ ଆଜିକାଲି, ମନ୍ତ୍ରୀ ତ ଚେହେରା ଆମେ ଦେଖିନୁ 14 ବର୍ଷ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିବା ଉଚିତ ଯେ ତାଙ୍କ ନୈତିକ ଶାସ୍ତା ରତ୍ନଭଣ୍ଡାର ବିଷୟରେ, ଓଡ଼ିଶା ଲୋକଙ୍କର ଭାବନାର ବିଷୟ, ଭାରତବର୍ଷ ଲୋକଙ୍କର ଭାବନାର ବିଷୟ। ମୁଖ୍ୟମନ୍ତ୍ରୀ କ'ଣ ଜାଣିଛନ୍ତି କୁହନ୍ତୁ ନା, ରତ୍ନଭଣ୍ଡାର ବିଷୟରେ ସ୍ପଷ୍ଟୀକରଣ ଦିଅନ୍ତୁ। କେତେ ବର୍ଷ ଲାଗିବ ତାଙ୍କୁ କହିବାକୁ, କେତେ ବର୍ଷ ମୁଖ୍ୟମନ୍ତ୍ରୀଙ୍କୁ ଲାଗିବ ରତ୍ନଭଣ୍ଡାରର ଚାବି ବିଷୟରେ କହିବା ପାଇଁ? ସମସ୍ତେ କହିସାରିଲେଣି ବା ଏ ବିଷୟରେ, ଏଇଟା ଗୋଟେ ଭାବନାର ବିଷୟ, ଏଇଟା ଏଠି ନୈତିକ ଦାୟିତ୍ୱ ତାଙ୍କର ଅଛି ଯେ ମୁଖ୍ୟମନ୍ତ୍ରୀ ଯେ ରତ୍ନଭଣ୍ଡାର ବିଷୟରେ ସ୍ପଷ୍ଟୀକରଣ ଲୋକଙ୍କୁ ଦିଅନ୍ତୁ, ହ୍ୱାଇଟ୍ ପେପର୍ ପବ୍ଲିଶ କରନ୍ତୁ, କ'ଣ ହେଇଛି, କେଉଁ ପରିସ୍ଥିତିରେ ହେଇଛି, କ'ଣ କରିବେ ସିଏ କୁହନ୍ତୁ, ନହେଲେ ଏ ବିଷୟ ଓଡ଼ିଶାବାସୀ ବିଚାର କରିବେ, ଓଡ଼ିଶା ଲୋକ ଚିନ୍ତା କରୁଛନ୍ତି କ'ଣ କରିବେ। ଜେନେରାଲ ସେକ୍ରେଟେରୀ ଅର୍ଗାନାଇଜେସନ ମାନସ ମହାନ୍ତି ଯିବେ, ଆଉ ପ୍ରଭାରୀ ସୁନୀଲ ବନ୍ସଲ, ଡି ପୁରନ୍ଦର ସୋର୍ଜୀ, ଆମ ବିଜୟ ସିଂ ତୋମର, ଏ 5 ଜଣ ରହିବେ ଓଡ଼ିଶାରେ।